गुड आफ्टरनून फ्रेंड्स, वेलकम बैक टू चिनो डेली लाइफ। हाय, तो ये देखते लंच बन सारे। आज पूरा सिंपल लंच, भात डाली आ भेंडी आलू भजा आठ पालंग शाग जो आनी देखी आपण संडे बनेबी बोली, तो आज बनई पालंग शाग आउ बड़ी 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 पकई भाजी। ପାଳଙ୍ଗ ଶାଗ ତ ବହୁତ ହେଲ୍ଦି ଜାଣିଥିବେ, ଆଉ ଆକୁ ନା ଆଜି ମୁଁ ଖୁଆଉଛି କାହିଁକିନା ଇଏ କହୁଛି ଖାଇବିନି ଖାଇବିନି ଚଲେଇଛି କେତେବେଳଠୁ, ମାନେ ସକାଳୁ କେବଳ ଗୋଟେ ପେଷ୍ଟ୍ରି ଖାଇଛି। କାଲି ଯେଉଁ ପେଷ୍ଟ୍ରି ଆସିଥିଲା ସେଇଟା ଗୋଟେ ରହିଥିଲା, ସେଇଟା ଖାଇଛି ଯେ ଖାଇବା ନା ଧରୁନି। ଆଉ 12 ବାଜିଗଲାଣି, ମୁଁ ଆଜି ବହୁତ ଜଲ୍ଦି ଲଞ୍ଚ ସରାଇ ଦେଇଛି, ଜଲ୍ଦି ହୁଏ ମାନେ 1:30 ପାଖାପାଖି ସରେ ମୋର, ଆଉ କିନ୍ତୁ ଆଜି 12 ହେଇଛି, ଆଜି 12 ସରିଗଲା। ଯେହେତୁ ଇଏ କେକ୍ ଖାଇଛି ଆଉ କିଛି ଖାଉନି, ତ ତାକୁ ସେଥିପାଇଁ ମୁଁ ଭାତ ଖୁଆଇ ଦେଉଛି। ଆଉ ମୋର ଯେ ବହୁତ ସାରା କାମ ଅଛି, ମାନେ ଯେମିତିକି ବେଡ଼୍ ସଜାଡ଼ିନି ଆଉ ବହୁତ ସାରା କାମ ଅଛି। ଆଉ ଆକୁ ଖୁଆଇ ଦେଲା ପରେ ମୋର ମୁଁ ଘର ସଜାଡ଼ିବି। ଆପଣମାନେ ଆଜି ସନ୍ଡେରେ କ'ଣ କ'ଣ ସବୁ ସ୍ପେଶାଲ କରିଛନ୍ତି ମୋତେ ନିହାତି ନିଶ୍ଚୟ କମେଣ୍ଟରେ ଜଣେଇବେ, ସନ୍ଡେ ସ୍ପେଶାଲ କ'ଣ ଆଇଟମ୍, ଆଉ ନହେଲେ କୁଆଡ଼େ ବୁଲିବାକୁ ଯାଉଛନ୍ତି। ଆମର ବି ଆଜି ଇଭିନିଂରେ କୁଆଡ଼େ ଯିବାର ଅଛି, କିଛି ଠିକ୍ ନାହିଁ। ପାଳଙ୍ଗ ଶାଗ ଭିଟାମିନ, ଆଇରନ୍, ପାଳଙ୍ଗ ଶାଗ ଖାଇଲେ ଆଖିର ପାୱାର ଆସିବ, ଆଖି ଗୋଲ ଗୋଲ ବୁଲେଇବ, ଆଉ ହେୟାର ମଜବୁତି ହେବ, ହେୟାର ବି ନୂଆ ଆସିବ, ହେୟାର ବି ମଜବୁତି ହେବ ମୂଳରୁ, କାହିଁକିନା ପାଳଙ୍ଗ ଶାଗରେ ବହୁତ ହି ଭିଟାମିନ୍ ଅଛି। ହଁ, ସ୍ପିନାଚରେ ଆଇରନ୍, ଆଇରନ୍ କ୍ୟାଲସିୟମ ଭରପୁର ମାତ୍ରାରେ ଅଛି, ତ ଛୁଆଙ୍କୁ ଏମିତି ଆଇରନ୍ କ୍ୟାଲସିୟମ, ତ ଛୁଆଙ୍କୁ ଏମିତି ବୁଝେଇ ବାଜେଇକିରି ଖୁଆଇ ଦେବେ, ଯେମିତି ଛୁଆ ବୁଝିଯିବେ ପ୍ଲସ୍ ଖୁସିରେ ବି ମାଗିବେ ଖାଇବା ପାଇଁ। ଇଏ ହାତରେ ଖାଇଲେ ଶାଗ ଖାଇବନି, ମୁଁ ଯଦି ଖୁଆଇ ଦେବି ତ ଭାତରେ ଲୁଚେଇ ଲାଚେଇକିରି ଖୁଆଇ ଦେବି, ନହେଲେ ନାହିଁ ମୁଁ ବି ଧମକେଇକିରି ପାଟି କରି ଖୁଆଇବି ଯେ ଖା ଖା। ମୋ ପାଖରେ ମୁଁ ଟିକେ ଷ୍ଟ୍ରିକ୍ଟ, ଆଉ ସମସ୍ତେ ଘରେ କିଏ ଷ୍ଟ୍ରିକ୍ଟ ନୁହଁ, ମୁଁ ହିଁ ବହୁତ ଷ୍ଟ୍ରିକ୍ଟ। ଆଉ ଭେଣ୍ଡିଟା ତା'ର ଫେଭରେଟ୍, କିନ୍ତୁ ଶାଗ ସେ ଏକା ଖାଇଲେ ଖାଇବ ନାହିଁ ଜମା ବି। ଆଉ ବେଳେ ବେଳେ ଥୋଇ ଦେଇଯାଉ, ଆଜି ଭଲ ଲାଗୁଥିବ ବୋଧେ, ସ୍ପିନାଚ୍ ବୋଲି ଖାଉଛି କି କ'ଣ। ଆଉ କୋଶଳା କାଲି ତ ସେମିତି ନାହିଁ, ଆଉ ମୁଁ ନା ଯଦି ସେ ନ ଖାଇବ ମୁଁ କ'ଣ କରେ ନା ଭାତରେ ଗୋଳେଇ ଦେବି, ଆଉ ସେ ଦେଖିପାରିବନି, ଲଡ଼ୁ ବନେଇକିରି ଖୁଆଇଦେବି। ତୋର ଦେଖନ୍ତୁ କାଲି ବହୁତ ସାରା କପଡ଼ା ୱାଶ୍ କରିଥିଲି, ସବୁ ବାଲକୋନିରେ ଶୁଖୁଛି, ମୁଁ ତାକୁ ବାଲକୋନିରେ ଖୁଆଉଛି। ଶାଗ ଖାଇଦେବ, ଆଇରନ୍ର ପାୱାର, ଚୁଟି ମଜବୁତି ହେବ, ଭେରି ଗୁଡ଼। ଆଉ ଆପଣମାନେ ବି ଆପଣମାନଙ୍କ ବଚା ପାର୍ଟିମାନଙ୍କୁ ଖୁଆଇ ଦିଅନ୍ତୁ, ମୁଁ ଆକୁ ଖୁଆଇ ସାରେ ମିଶିବି। ଆମେ ରେଡ଼ି ହେଇଗଲୁ, ଆପଣମାନେ ଭାବୁଥିବେ ମା ଝିଅ କ'ଣ ଜୋରସୋରରେ ଚଲେଇଛନ୍ତି, ରେଡ଼ି ହେଉଛନ୍ତି ମା ଝିଅ, ଜୋରସୋରରେ ରେଡ଼ି ହେଉଛନ୍ତି, କୁଆଡ଼େ ଯିବେ। ତ ଆମେ ଯାଉଛୁ କୁଆଡ଼େ ନା ଗ୍ରୋସରୀ ଆଣିବା ପାଇଁ,
ଆକ୍ଚୁଆଲି ଗ୍ରୋସରି ସରିଗଲାଣି, ବହୁତ ଦିନ ହେଲାଣି, ବହୁତ ଦିନ ମାନେ ସବୁ ସରିନି, ମାନେ କିଛି କିଛି ସରିଯାଇଛି। ତ ଚାଉଳ ତ ନୁହେଁ, ଚାଉଳ ଆମର ଗାଁରୁ ଆସେ, ଶାଶୁ ଦିଅନ୍ତି ଚାଉଳ, ଆଉ ଏଥରକ ବାପା ଆଣିକି ବି ଆସିବେ, କାଲି ଆସିବେ ବାପା। ମୁଁ ଯାଇନଥାନି ଦିନଠାରୁ, ଦେଖୁଥିବି ମୁଁ ବ୍ଲଗ୍ କିଛି ବି କରିନି, କାହିଁକିନା ମୁଁ ଦିନ ସାରା ଶୋଇଛି, କାହିଁକିନା ସମାନ ମିସିଂ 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 ଦେଇକୁ ମିସ୍ କରୁଥିଲି, ଭାବୁଥିଲି ଯେ ଦେଇନାହିଁ ଦେଇନାହିଁ, 50 ଥର ଭାବିଛି, 50 ଥର କ'ଣ ବହୁତ ଥର ଭାବିଛି, ଦେଇନାହିଁ ଦେଇନାହିଁ ଦେଇନାହିଁ, ଏମିତି ହିଁ ଲାଗୁଥିଲା, ଖାଲି ଖାଲି ଲାଗୁଥିଲା, ମାନେ ଦେଇନାହିଁ ଦେଇନାହିଁ ଏମିତି ଗୋଟେ ଲାଗୁଥିଲା। ଜାଣିଥିବେ ତ କେମିତି ଲାଗେ ନିଜର ଲୋକ କୁଆଡ଼େ ଗଲେ, ତ ଆମକୁ ମୋତେ ସ୍ପେଶାଲି ଏମିତି ହିଁ ଫିଲ୍ ହେଲା, ଦେଇନାହିଁ ଦେଇନାହିଁ। ତାପରେ ଯିବାକୁ ବାହାରିଥିଲି ମୁଁ, ଆଜି ଆଜି ହିଁ ଯିବାର ଥିଲା ମୋର ଗ୍ରୋସରୀ ଆଣିବା ପାଇଁ, କିନ୍ତୁ ମୁଁ ଯିବାକୁ ବାହାରୁନି, କାହିଁକିନା ଯେତେବେଳେ ଆମେ ଯାଉ ବାହାରକୁ, ଯାହା ହେଲେ ବି ଦେଇ ଆମକୁ ଜଏନ୍ କରେ ବାହାରେ, ଆଉ ମିଶିକି ଆମେ ଆସୁ, ଆଉ ଯାଇ ଯାଇକି ହାର୍ଡ଼ଲି ମୁଁ ଶହୀଦନଗର ଏରିଆ ହିଁ ସବୁ କାମ କରୁଛି, ସବୁ କାମ ମୋର ଶହୀଦନଗର ଏରିଆରେ ହିଁ ଥାଏ, କରେ ସବୁ ସବୁ କାମ ଶହୀଦନଗର ଏରିଆରେ, ସେ ଗ୍ରୋସରୀ ହଉ, ରିଲାଏନ୍ସ ଫ୍ରେସ୍ ହଉ, ବିଗ୍ ବଜାର ହଉ, ମୁଁ ସବୁ ଏଇପଟ ଏରିଆକୁ ଯାଏ। ତ ଦେଇ ମୋତେ ଯାହା ହେଲେ ବି ଜଏନ୍ କରେ, ମିଶିକି ଆସୁ, ନହେଲେ ସେ ମିଶିକିରି ଆମେ ସପିଂ କରୁ, ଯାହା ବି ମିଶିକି କରୁ। ତ ଆଜି ମୁଁ ସେଇଆ ଭାବିଲି, ଦେଇନାହିଁ ଆଉ କେମିତି ଯିବି, ଦେଇନାହିଁ ଆଉ କେମିତି ଯିବି, ଏହା ଭାବି ଭାବିକି ଫାଇନାଲି ବାହାରିଲି, କାହିଁକିନା ଆଜି ଯଦି ନ ଆଣିବି ତ ଆମେ ହଇରାଣ ହେଇଯିବୁ, ଦେଇଦେଉ ଆସୁ ଆସୁ 7 ତାରିଖ, ତ କାଲି ସକାଳେ ବାପା ବି ଆସୁଛନ୍ତି, ତ ଯଦି ଆଜି ନ ଆଣିବି, ବାପା ଆସୁଛନ୍ତି ରହିବେ, ତ କିଛି କିଛି ଜିନିଷ ନଥିବ ତ ହଇରାଣ ହେବୁ, ସେଥିପାଇଁକା ଆଜି ଯାଉଛି ଗ୍ରୋସରୀ ଆଣିଦେବି। ଆଉ ଗ୍ରୋସରୀ ସରିଗଲେ ନା କେତେ ଟେନସନ୍ ଲାଗେ ଜାଣିଥିବେ, ବହୁତ ଟେନସନ୍, ମାନେ 7-8 ଦିନ ଥିବ ମାସ ଏଣୁକୁ, ଆଉ ଜିନିଷ ସରିଯାଉଥିବ, ବହୁତ ଟେନସନ୍ ଲାଗେ। ପ୍ଲସ୍ ମୁଁ ବି ମାନେ ରାଜ ବି ପାଟି କରନ୍ତି ଯେ ମୁଁ ଯଦି ତାଙ୍କୁ ଗୋଟେ ଗୋଟେ କହିବି, ଏଇଟା ନାହିଁ ସେଇଟା ନାହିଁ, ନା ତୁ କ'ଣ ସପିଂ କରିଥିଲୁ, ଆକ୍ଚୁଆଲି ମୋତେ ସବୁବେଳେ ସେ କହନ୍ତି ଯେ ତୁ ପୁରା ମାସଟା ପାଇଁ ସପିଂ କରିଦେବୁ, ପରେ ଥୋଡ଼ି ନା ଏତେ ହିସାବ କରିବି ଯେ ମାସଟା ହିଁ ପୁରା ଯିବ, ଯାହା ହେଲେ ତ ଗୋଟେ ବୋଧେ ସରିଯିବ ନା, ଚାଲ ମୁଁ କଥା ସାରେ, ଯାହା ହେଲେ ବି ଗୋଟେ ଅଧେ ସରିଯିବ। ତ ମୋର ସେମିତି ହୁଏ ପ୍ରାୟ ଟାଇମ୍, ତାଙ୍କୁ କହିଲେନି 7-8 ଦିନ ଗୋଟେ ଗୋଟେ ଜିନିଷ ସରିଯାଉଛି, ତ ମାନେ ମୋ ଉପରେ ଇଏ, ଆଉ ବହୁତ ଟେନସନ୍ ଲାଗେ, ମାନେ ଜିନିଷ ସରିଯିବ ତାଙ୍କୁ କହିବି ଆଣ ଆଣ, ତ କାହିଁକି ଚାଲିଲାନି, କାହିଁକି ତୋର 1 ତାରିଖ ପୂର୍ବରୁ ସରିଗଲା, ତୁ କେମିତି ଆଣିଥିଲୁ, ଏତେ ସାରା କ୍ୱେଶ୍ଚିନ୍। ତ ମୋତେ ବି ଇଏ ଲାଗେ ଯେ ମୁଁ ଯାଉଛି ମଝିରେ ମଝିରେ ଭାବେ ଯେ ଆଣିଦେବି, କିନ୍ତୁ ତଥାପି ସେ ଯେହେତୁ କହନ୍ତି ଯେ 1 ତାରିଖ ଯାକେ ରହିଯାଉ, ଆଉ ଗୋଟେ ଗୋଟେ ଜିନିଷ ଏଇଠୁ ପାଖରୁ ନେଇ ଆସୁ, ଆଉ ମୋତେ କିନ୍ତୁ ସ୍ପେଶାଲି ରିଲାଏନ୍ସ ରିଲାଏନ୍ସରୁ ଆଣିଲେ ଭଲ ଲାଗେ, କାହିଁକିନା ସାମ୍ନାରେ ଦେଖୁଥିବୁ ସବୁ ଜିନିଷ ଆଖି ଆଗରେ ମିଳିଯାଏ, ଏମିତି ହଜବେଣ୍ଡକୁ ଲିଷ୍ଟ କରିକି ସବୁ ଦେ, ଗୋଟେ ଗୋଟେ ମନେ ପଡ଼ିବନି, ଲିଷ୍ଟରେ ଗୋଟେ ଗୋଟେ ଲେଖିନଥିବେ ସେ ଆଣିନଥିବେ, ତାପରେ ପୁଣି ମନେ ପଡ଼ିଲା ବେଳକୁ ପୁଣି ତୁ ଲିଷ୍ଟ କରିଥିଲୁ କ'ଣ ଏଇଆ, କିନ୍ତୁ ମୋତେ ରିଲାଏନ୍ସରୁ ଆଖିରେ ଦେଖିକି ସାମ୍ନାରୁ ନେଇ ଆସି ମୋତେ ସେଇଟା ହିଁ ବେଶୀ ଭଲ ଲାଗେ। ତ ଦେଇ କଥା କହିଥାନ୍ତି, ଭୁଲି ଯାଇଛି, ଦେଇ ଗଲା କେତେବେଳେ ଆପଣମାନେ ପଚାରିବେ, ଦେଇ କେତେବେଳେ ବାହାରିଲେ କ'ଣ ହେଲେ, କିଛି ତ ଆଉ ଅପଡ଼େଟ୍ ଦେଲେନି। ତ ଦେଇ 8:15 ଥିଲା ଫ୍ଲାଇଟ୍, ଦେଇର ଭାରି ଟେନସନ୍, ଯେଉଁଠିକି ଯିବ ସେ ଭାରି ଟେନସନ୍, ତାକୁ ରାତିରେ ନିଦ ବି ହୁଏନି, ମୋତେ ବି ସେଇଆ ରାତିରେ ନିଦ ହୁଏନି, ଯେ ଲାଷ୍ଟ ମୋମେଣ୍ଟରେ ନିଦ ହୋଇଯାଏ, ଏମାନଙ୍କର ସକାଳୁ ସକାଳୁ ମୋର ନିଦ ହୋଇଯାଏ, ମୋତେ ସକାଳେ 10ଟାରେ ଯିବାର ଅଛି, ତ ମୁଁ ସକାଳ 8 କି 9 ଉଠିବି, 10ଟାରେ ଯିବାର ଥିବ ତ ମୁଁ 8 ଉଠିବି, ତ ମୁଁ ଏଇ ଟାଇପ୍ର 8:30 ଉଠିବି ଏମିତି। କିନ୍ତୁ ଦେଇରେ ଯଦି 8 ଯିବାର ଅଛି, ତ ଦେଇ 5 କି 4 ତା ନିଦ ଭାଙ୍ଗିଯିବ, କିନ୍ତୁ ସେ ପଡ଼ି ପଡ଼ିକି ଲାଷ୍ଟରେ 5 ଘଣ୍ଟାରେ ଉଠିବ, ଆଜି କେତେବେଳେ ସାୟଦ ଉଠିଛି ମୋତେ ଲାଗୁଛି 5 5 ଘଣ୍ଟାରେ ଉଠିଛି, ଆଉ 6:20 ସେ ଘରୁ ବାହାରିଗଲା, ମାନେ 8:15 ଫ୍ଲାଇଟ୍, କିନ୍ତୁ ସେ ସମୟ ପୂର୍ବରୁ ପହଞ୍ଚିବା ଲୋକ, ସିଏ ଭାରି ପଞ୍ଚୁଆଲିଟି, ସେ ଯେତେବେଳେ ଉଠିଲା ବାଲ୍ଟି ଖଡ଼ଧଡ଼ ହେଲା, ବାଥରୁମ୍ ଗଲା, ଗାଧେଇଲା, ଆଉ ତାପରେ ସେ ଗଲା ବେଳକୁ ମୋତେ ନିଦ ହେଇଯାଇଛି, ମୋତେ ଡାକୁଛି ଚିନି ଚିନି, ମୋତେ ଦେଇଟାକି ଚିନି ଚିନି, ଚିନୁ ସମସ୍ତେ ଡାକନ୍ତି, ଆଉ ଘରେ ଡାକନ୍ତି ଚିନି, ତ ଚିନି ଚିନି ଉଁ ହେଉଛି, ମାନେ ଅଚାନକ ମୋତେ ଏମିତି ନିଦ ହେଉଛି ଗଲା ବେଳକୁ, ତ ଉଁ ହେଉଛି, ତାପରେ ସେ ଗଲା, ଯାଇକିରି ଭଲରେ ଭଲରେ ପହଞ୍ଚି ଯାଇଛି ମୁମ୍ବାଇରେ, କାଲି ଯିବେ ସେମାନେ ଶିରିଡ଼ି ଦର୍ଶନ, ଆଜି ମୁମ୍ବାଇରେ ପହଞ୍ଚିଗଲେ, ମୁମ୍ବାଇକୁ ତ ଶିରିଡ଼ିକୁ ତ ଡାଇରେକ୍ଟ ଫ୍ଲାଇଟ୍ ନାହିଁ, ସେ ଆଜି ଗଲେ ମୁମ୍ବାଇ, ଆଉ କାଲି ଯିବେ ବାଇ କାର୍ ଶିରିଡ଼ି, ଆଉ ଆଜି କିଛି କିଛି ଭିଡ଼ିଓ ଦେଇଦେଇଛି, ଆଉ ମୁଁ ସବୁ ଦେବିନି ଆପଣମାନଙ୍କ ପାଇଁ, ଟିକେ ଟିକେ ଭୁବନେଶ୍ୱରରୁ ଏଇଠୁ ଆପଣମାନେ ମୋ ଥ୍ରୁରେ ଟିକେ ମୁମ୍ବାଇ ଦେଖିଦେବେ, ଟିକେ ଟିକେ କ୍ଲିକ୍ସ ଯାହା ଯାହା ସେ ଦେଇଛି ମୁମ୍ବାଇ ଏୟାରପୋର୍ଟ, ଆଉ କିଛି ମରାଇନ୍ ଡ୍ରାଇଭ୍ ମୁମ୍ବାଇର, ତାଜ୍ ହୋଟେଲ, ଇଣ୍ଡିଆ ଗେଟ୍, ଏଇସବୁ ମୁଁ ଆପଣମାନଙ୍କ ପାଇଁ କିଛି କିଛି ଆଡ଼୍ କରିଦେବି, ଆପଣମାନେ ଦେଖିନେବେ, ଆଉ ତା ଭିତରେ ମୁଁ ଯାଇକି ଗ୍ରୋସରୀ ଆଣିଦେଇକି ଆସେ, ରିଲାଏନ୍ସ ପ୍ରେସ୍ ଆଉ ବନ୍ଦ ବନ୍ଦ ହେଇଯିବ, ସେଥିପାଇଁ ମୁଁ ଓଲା ବୁକ୍ କରିଛି, ଯେକି ଓଲା ମୋର ଆସିନି, ଆଭେଲେବଲ୍ ନଥିଲା ଓଲା, ତ ଏଇଆ ଇଚ୍ଛା ନାହିଁ ମୋତେ ଯିବା ପାଇଁ ବିନା ଦେଇର, ମାନେ ଦେଇ ଯାଏ ଯେଉଁଠିକି ଯାଇଥିବେ ସେ ଯାଇକି ଜଏନ୍ କରିଯାଏ, ତ କମ୍ପାନୀ ମିଳିଯାଏ, ଦେଇର କମ୍ପାନୀ ମିଳିଯାଏ, ସେଥିପାଇଁକା ଭଲ ଲାଗୁନି, ତଥାପି ଯାଉଛି ବାଧ୍ୟରେ, କାହିଁକିନା ଜିନିଷପଟା ନାହିଁ, ଆଉ ପ୍ଲସ୍ କାଲି ଆସିବେ ବାପା, ତାଙ୍କର ବାପା ଆସିଗଲେ ମୁଁ ଭାବୁଥିଲି ଯେ କାଲି ଯିବି, କିନ୍ତୁ ବାପା ଆସିଗଲେ ବାପାଙ୍କୁ ଛାଡ଼ିକି ଯିବାଟା ପସିବୁଲ୍ ନାହିଁ, ବାପା ଆସୁଛନ୍ତି ହେଲ୍ଥ ଚେକଅପ୍ ପାଇଁ, ତାଙ୍କର ଡାଇବେଟିସ୍ BP ଅଛି, ଆଉ ତାଙ୍କୁ ଛାଡ଼ିକି ଯିବାକୁ ମୁଁ ଭାବୁନି, ସେଥିପାଇଁକା ଆଜି ଯାଉଛି ନେଇ ଆସିବି, ଆଉ ଚାଲନ୍ତୁ ରିଲାଏନ୍ସ ପ୍ରେସ୍, ଆଉ ଆ ଭିତରେ ଆପଣମାନେ ଦେଖିନିଅନ୍ତୁ, ମୁଁ ଯାଇ ପହଞ୍ଚିବା ଭିତରେ ଆପଣମାନେ ଦେଖିଦିଅନ୍ତୁ ଇଏ ମୁମ୍ବାଇ ଭିଡ଼ିଓ, ମୁମ୍ବାଇ ଦେଇ ଯାଇକିରି କେମିତି ଏନ୍ଜୟ କରୁଛି।
ଆଉ ସୋସିଆଲି ଆମେ ମାଆ ବେଟି କେମିତି ଲାଗୁଛି କହିଦେବେ, କମେଣ୍ଟ କରିଦେବେ। ତ ମୁଁ ତ ସିମ୍ପଲି ହିଁ ହେଇଛି, କିଛି ହେଇନି। ଆଉ ବାସ୍ ଚାଲନ୍ତୁ, ଏଇଠି ଦେଖନ୍ତୁ ଦେଇ ଯାଇକିରି ପହଞ୍ଚିଗଲାଣି ମୁମ୍ବାଇରେ। ମାନେ ଆମ ପାଖରେ ସକାଳ ଥିଲା 6:20, ଆଉ ଏବେ ଦେଖନ୍ତୁ କିଛି ଘଣ୍ଟା ପରେ ଯାଇକିରି ମୁମ୍ବାଇରେ ପହଞ୍ଚିଗଲାଣି। ଏଇଟା ହେଉଛି ମୁମ୍ବାଇର ଡୋମେଷ୍ଟିକ୍ ଏୟାରପୋର୍ଟ, ଆଉ ଦୁଇଟା ଏୟାରପୋର୍ଟ ଥାଏ ମୁମ୍ବାଇରେ, ଆଉ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଯେଉଁଟାକି ବାହାରକୁ ଇଣ୍ଡିଆରୁ ବାହାରକୁ ଯିବା ପାଇଁ, ଆଉ ଗୋଟେ ହେଉଛି ଇଣ୍ଡିଆ ଭିତରେ। ଆଉ ଏଇଠି ଦେଖନ୍ତୁ ପ୍ଲେନ୍, ମୁଁ ତ ଏବେ ଯାକେ ବି ପ୍ଲେନ୍ ପ୍ଲେନ୍ ଛାତ ଉପରେ ଯଦି ଯାଉଥିବ ଏରୋପ୍ଲେନ୍ କି ବାଲକୋନିରେ, ତ ଏବେ ବି ମୁଁ ଅନାଏ। ମୋତେ ବହୁତ ଭଲ ଲାଗେ ଏରୋପ୍ଲେନ୍ ଟ୍ରେନ୍ ଦେଖିବା ପାଇଁ, ମୋର ଛୋଟବେଳଠୁ ୱିକ୍ନେସ୍। ମାନେ ଟ୍ରେନ୍ ଯଦି ଯାଉଥିବ ଠିଆ ହେଇକି ଦେଖିବି, ପ୍ଲେନ୍ ଯଦି ଯାଉଥିବ ବି ଠିଆ ହେଇକି ଅନାଏ, ଯେପର୍ଯ୍ୟନ୍ତ ମୋ ଆଖି ସାମ୍ନାରେ ରହିଥିବ ମୁଁ ଅନାଏ। ତାପରେ ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ଟିକିଏ ଟିକିଏ ମୁମ୍ବାଇ ଦେଖାଇ ଦେଉଛି। ଯେଉଁମାନେ ତ ମୁମ୍ବାଇରେ ରହୁଛନ୍ତି ଠିକ୍ ଅଛି, ଯେଉଁମାନେ ଓଡ଼ିଶାରେ ରହୁଛନ୍ତି କି ଯାଇନାହାନ୍ତି, ସେମାନେ ଏଇଠୁ ଟିକିଏ ଟିକିଏ ଦେଖିଦିଅନ୍ତୁ ମୋ ଜରିଆରେ। ମୋତେ ବି ବହୁତ ଭଲ ଲାଗେ, ମାନେ ମୁଁ ଯେହେତୁ ଯାଇନି, ମୋତେ ବହୁତ ଏକ୍ସାଇଟେଡ୍ ଦେଖିବା ପାଇଁ। ଗଲେ ବି ଥୋଡ଼ି ନା ସେଠି ରହୁଛୁ ନା ରେଗୁଲାର, ତ ଗଲେ ବି ଏକ୍ସାଇଟେଡ୍ ଲାଗେ। ଆଉ ଦେଖନ୍ତୁ ସେମାନେ ଯାଉଛନ୍ତି ପ୍ରିପେଡ୍ କାର୍ କରିକି ଯାଉଛନ୍ତି, ଏବେ ଯିବେ ହୋଟେଲକୁ। ଯାହା ପ୍ଲାନିଂ ଥିଲା ଦେଇ କହିଥିଲା ଯେ ଏବେ ହୋଟେଲ ଯାଇଛନ୍ତି, ସେ ହୋଟେଲ ଗଲା ପରେ ପରେ ତାପରେ ରେଷ୍ଟ ନେଲା ପରେ ସେମାନେ ଇଭିନିଂକୁ ବୁଲିବାକୁ ଯିବାର ଅଛି। ପୁରା ମନ ଦୁଃଖ କରି ପଡ଼ିଛି, କାହିଁକିନା ଏତେ ସୁନ୍ଦର ସେ ରେଡ଼ି ହେଲା ପୁରା ହିରୋଇନ ପରିକା, ତ କ'ଣ ହେଲା ନା ଆମର ହେଇପାରିଲାନି ଯିବା। ଏଇଠି ବସିଲୁ ବସିଲୁ ଓଲାକୁ ଅନେଇଲୁ, ଓଲାରେ କିନ୍ତୁ କାର୍ ଆସି ସରି ଅଟୋ ବୁକ୍ କରିଥିଲି, ଅଟୋ ଆସିଲାନି। ଆଉ ଏତେ ଟାଇମ୍ ହେଲାଣି, ଏବେ ଏବେ ଯାକେ ବି ଅଟୋ ଦେଖୁନି, ନୋ ଅଟୋ ନୋ ଅଟୋ, ଘଣ୍ଟେ ହେଲାଣି ମୁଁ ଅନେଇଛି, ନୋ ଅଟୋ। ଆଉ ଏଇନେ ରିଜର୍ଭ କରିବି ଶହୀଦନଗରକୁ ତ 150 ଟଙ୍କା ନେଇଯାଉଛନ୍ତି, ତ ଓଲାରେ ବୁକ୍ କଲେ ଆମକୁ 55 ରୁପିଜ୍ ହିଁ ପଡ଼ିବ, 55 ରୁପିଜ୍ ନହେଲେ 50 ଭିତରେ ପଡ଼ିବ। ତ ଏବେ ଆଉ ରିଜର୍ଭ କରିକି ଯାଇ ହେବନି, ଆଉ ଭଲ ଲାଗୁନି। ମାନେ ଯାଇଥାନ୍ତୁ କ'ଣ, ଏବେ ତ ଗ୍ରୋସରୀ ଆଣିଥାନ୍ତୁ ତାପରେ ଖାଇଥାନ୍ତୁ। ଇଏ ମହାରାଣୀ ତାର ରେଡ଼ି ହେଇସାରିଥିଲା ଖାଇବ ବୋଲି, ଦେଖନ୍ତୁ କ'ଣ ଏଠି ବସିଲାଣି ମନ ଦୁଃଖ କରିକିରି। ଏମିତି କେବେ ହେଇନି ଯେ ଆମେ ଗୋଟେ ଜାଗାକୁ ବାହାରିଥିବୁ ଆଉ ଯାଇପାରୁନଥିବୁ, ଆଜି ହିଁ ହେଲା ଯେ ଓଲା ଆମକୁ ଧୋକା ଦେଇଦେଇଛି, ଓଲା ଆସିଲାନି। ଆଉ ଇଏ କହୁଛି ଯେ ମୁଁ ଖାଇଥାନ୍ତି ଚାଟ୍, ମାମା ମୁଁ ଯାଇଥାନ୍ତି ଚାଟ୍ ଖାଇଥାନ୍ତି, ମୁଁ ଖାଇଥାନ୍ତି ଗୁପ୍ଚୁପ୍, ଏସବୁ ବସି ଗପୁଛି ନିଜେ ନିଜେ। ତ ମୁଁ ତାକୁ ଏବେ ପ୍ରମିସ୍ କରିସାରିଲିଣି ଯେ ମାନେ ଅଟୋ ବୁକ୍ ନହେବାରୁ ତାକୁ ପ୍ରମିସ୍ କରିଛି ଯେ ମୁଁ ଏବେ ତୋତେ ଆଳୁ ମଟର ଆଉ ପୁରୀ ବନେଇକି ଖାଇବାକୁ ଦେବି। ଆଉ କ'ଣ କରିବି, ଯାଉଛି ମାନେ ରୋଷେଇ କରିବି, ଯାହା ହେଲେ ଟିକିଏ ବାହାରେ ଖୁଆଇ ଆଣିଥାନ୍ତି, ତାପରେ ଆସି ରାଜଙ୍କ ପାଇଁ ରୋଷେଇ କରିଥାନ୍ତି ଭାବିଥିଲି। କିନ୍ତୁ ଏବେ ବନେଇବି ମ୍ୟାଡ଼ାମ୍ଙ୍କ ପାଇଁ ଆଳୁ ମଟର, କହିଛି ଯେତେବେଳେ ବନେଇକି ଦେବି ନା, ତାର ଫେଭରେଟ୍ ଏଇଟା ଆଳୁ ମଟର ଆଉ ପୁରୀ। ପାଟି ଖାଲି ଏବେ ଏକ୍ଜାମ୍ ସରିଛି, ତା ପାଟି ଖାଲି ମାନେ ଯାହା ହେଉଛି ଖାଲି ଚଟପଟା ଖାଇବା ପାଇଁ। ତ ଚାଲନ୍ତୁ ବନେଇବି, ଆଉ ଡ୍ରେସ୍ ଚେଞ୍ଜ କରିବିନି, ରୋଷେଇ କରିସାରେ ଆଉ ଏଇ ଡ୍ରେସ୍ରେ ବ୍ଲଗ୍ ବନେଇଦିଏ। ଆଳୁ ବସେଇବି, ଅଟା ଚକଟିବି, ମଇଦା ଚକଟିବି। କାନ୍ଦ କ'ଣ ହେଲାଣି, ଅଟୋ ଆସିଲାଣି ତୋର କାନ୍ଦ ବାହାରୁଛି ବାଡ଼ି, ଏଇଠି କହିଦେବି ତୁ ଏଇନେ କ'ଣ କରୁଥିଲୁ, ହେ ଦେଖୁନୁ ତୋ ଆଖି କେମିତି କରିଛି, କାନ୍ଦ କାନ୍ଦ ହେଇ ହେଇ କରିଛି। ତୁ ଏଇ ତଳେ ବସି କ'ଣ କରୁଥିଲୁ କହିବି ଏବେ, ଚାଲନ୍ତୁ ଯିବା କିଚେନ୍କୁ ଆଉ ବନେଇବା ଆମର ଡିନର।
ଆଳୁ ମଟର ଆଉ ପୁରୀ ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଆଳୁ ମଟର ସିମ୍ପଲ ଆଳୁ ମଟର ତରକାରୀ ରେସିପି ଆଜି ଆପଣମାନଙ୍କ ସହ ସେୟାର କରିବି। ଏଇଟା କେଉଁ ପାଇଁ ଖାସ କରି ମାନେ ସମ୍ଭବ ହେଉଛି ଯେ ଆଳୁ ମଟର ବନେଇବା। ଏଇଠି ଦେଖନ୍ତୁ ମ୍ୟାଡ଼ାମଙ୍କ ମୁଡ଼ ଠିକ୍ ହେଇଗଲା। ଯାହା ହେଲେ ବି ଛୋଟ ପିଲା ଆମକୁ ବି ତ ଲାଗୁଛି ଯେ ଗୋଟେ ଜାଗାକୁ ବାହାରିଥିବୁ ଆଉ ଯାଇ ନପାରିଲେ କେମିତି ଲାଗେ, ତାକୁ ବି ସେମିତି, କିନ୍ତୁ ବହୁତ ଜଲ୍ଦି ବୁଝିଯାଏ, ବହୁତ ଜଲ୍ଦି ବୁଝିଯାଏ। ମାମା କମ୍ପ୍ୟୁଟର ଅନ୍ କରିବି ତ ଟିଭି ଅନ୍ କରିଥାନ୍ତା, କିନ୍ତୁ ଯେହେତୁ ବର୍ଷାର ଏକ୍ଜାମ୍ ସେଥିପାଇଁକା ଟିଭି ଅନ୍ କଲାନି, ସେ କମ୍ପ୍ୟୁଟରଟା କିଛି ନାହିଁ, ଗେମ୍ ଖେଳୁଛି ବାସ୍। ଅନାଧନ ମୁଡ଼ ଠିକ୍ ହେଲା କି ନାହିଁ କହିଦେଲୁ? ଟିକେ ଠିକ୍ ହେଇଗଲା ନା ମୁଡ଼? କାହିଁକିନା ପୁରୀ ମଟର ବନିବ ସେଥିପାଇଁ ସେ ମୁଡ଼ ଠିକ୍ କରିଦେଇଛି। ମୁଁ କହିଲି ଯେ ପୁରୀ ମଟର ତୋର ଫେଭରେଟ୍ ବନିବ, ତୁ ମୁଡ଼ ଅଫ୍ କରନି, ଏନ୍ଜୟ କରି ଖାଇବୁ ନା, ତ ୟେସ୍ ଏକାଥରେ ୟେସ୍ କହିବ ସେ। ତ ମୁଁ ସେଠି ପ୍ରିପାରେସନ୍ ଚଲେଇ ଦେଇଛି, ଚାଲନ୍ ଦେଖାଉଛି କ'ଣ କରୁଛି। ଏଇଠି ମୁଁ ଆଳୁ ବସେଇ ଦେଇଛି ପ୍ରେସର୍ରେ, ଏକାଥରେ ବନେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ବଏଲ୍ କରିକିରି କରିବି। ଏଠି ଆଳୁ ବସେଇ ଦେଇଛି, ଏଠି ସବୁ ରେଡ଼ି କରିଦେଇଛି ମୁଁ ଅଟା ଚକଟିବି। ମଇଦା ପୁରି କରିଥାନ୍ତି ମୁଁ, ଆମର କେବେ ଓନ୍ଲି ମଇଦାର ପୁରି ହୁଏନି, ଆମେ ସବୁବେଳେ ମିକ୍ସ କରିକିରି କରୁ, ମଇଦା ଆଉ ଅଟା ମିଶେଇକିରି କରୁ, କିନ୍ତୁ ଆଜି ମୁଁ ଖାଲି ଅଟାର କରିବି, କାହିଁକିନା ବାପା କାଲି ଆସିବେ, ତାଙ୍କ ପାଇଁ ରୁଟି ହେବ। ଆଉ ଜାଣିଥିବେ ବାପା ଡାଇବେଟିସ୍ ପେସେଣ୍ଟ, ସେ ତ ଖାଇବେନି ମଇଦା ବଗେରା, ମଇଦା ବଗେରା ତ କାହା ପାଇଁ ଭଲ ନୁହେଁ। ଆଉ ତାପରେ ବି ସେ ପେସେଣ୍ଟ ଲୋକ ସେଥିପାଇଁକା ତାଙ୍କୁ ଜମା ବି ମଇଦା ଆମେ ଦେଉନା, ସେଥିପାଇଁକା ମୁଁ ଆଜି ଅଟାରେ ପୁରୀ କରିବି। ବାପାଙ୍କ ପାଇଁ ରୁଟି ହେବ ଆଉ ଆମ ପାଇଁ ପୁରୀ ହେବ, ବାପା ତ ସକାଳୁ ସକାଳୁ ଆସି ପହଞ୍ଚିବେ, ସେଥିପାଇଁକା ଏକାଥରେ ଏଥିରେ ଅଟା ଚକଟିଦେବି। ତ ଆପଣମାନେ କହିବେ ଯେ ଅଟା ଚକଟିକି ରଖନ୍ତୁ, ନାହିଁ ସେମିତି କିଛି ନାହିଁ, ଗୋଟେ ଦିନ ଗୋଟେ ରାତି ରହିପାରିବ, ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ଅଟା ଆମେ ଗୋଟେ ଦିନ ବି ଫ୍ରିଜ୍ରେ ରଖିପାରିବା। ତ ଶାଶୁ ଯେଉଁ ଦେଇଥିଲେ ଗହମ ସେଇଟାକୁ ଆମେ ବନେଇନୁ ଏଯାକେ, ଇଏ ଆମର ପୁଣି ଅଟା ପ୍ୟାକେଟ୍ଟେ କିଣା ହେଇକି ଆସିଯାଇଛି ସେ ଗହମ ଏଯାକେ, କାହିଁକିନା ଏମିତି ଭୁବନେଶ୍ୱରରେ ପାଗ, ଭୁବନେଶ୍ୱରରେ କି ସବୁଆଡ଼େ ସେୟାର ହେଉଛି ମୁଁ ଜାଣିପାରୁନି। ଏଥରକ ମାନେ ଶୀତ ଦିନଟା ଖାଲି ବର୍ଷାରେ ବର୍ଷାରେ ଯାଇଛି, ଖରା ଟିକିଏ ଭଲସେ ଆମେ ପାଇପାରିଲୁନୁ। ତ ମୁଁ ଚକଟି ଦିଏ, ତାପରେ ମୁଁ ପ୍ରିପାରେସନ୍ ଦେଖେଇବି ଆଳୁ ମଟର, ସିମ୍ପଲ ଆଳୁ ମଟର ତରକାରୀର। ଦେଖନ୍ତୁ କେଉଁ ସବୁ ତକ ମଟର ଛଡ଼େଇଦେଲା, ଆମେ ଏବେ ଚାଲନ୍ତୁ ତରକାରୀ କରିବା। ମୁଁ ପ୍ରିପାରେସନ୍ କରିଦେଇଛି ସବୁକିଛି, ଦେଖନ୍ତୁ ମଟରଟା ବି ମୁଁ ଧୋଇବି। ଏଠି ଆଳୁକୁ ଚୋପା ଛଡ଼େଇ କାଟିଦେଇଛି, ତାପରେ ବି ଆକୁ ବି ମୁଁ ଆହୁରି ବି ତରକାରୀ ଦେବି, ତାକୁ ମୁଁ ମାନେ ଚାମଚରେ ଛୋଟ ଛୋଟ କରିଦିଏ। ଆଉ ଏଠି ମୁଁ ରସୁଣ ନେଇଛି, ଦେଖନ୍ତୁ 4-5 ନେଇଛି, ବଡ଼ ବଡ଼ରୁ ଅଛି, ସେଥିପାଇଁ 4-5 ନେଇଛି। ବେଶୀ ଆଳୁ ତରକାରୀ ବେଶୀ ମସଲା ଦେଲେ ବି ଭଲ ଲାଗେନି। ପିଆଜ ଗୋଟେ ମୁଁ ସରୁ ସରୁ କାଟିଦେଇଛି, ବାକି ଏଠି ମୋର ସବୁ ଶୁଖୁଆ ମସଲା ରଖିଛି, ଚିଲି ପାଉଡ଼ର ରଖିଛି, ଏସବୁ ରଖିଛି। ଆଉ ଏଇଟାକୁ ଆମେ ଏଥିରେ ଛେଚିବା, ଛେଚିକିରି ପେଷ୍ଟ ବନେଇବା। ଚାଲନ୍ତୁ ଏବେ ତରକାରୀ ବନେଇବା। ମୁଁ କଡ଼େଇ ଗରମ ହେଲା ପରେ ପରେ ରିଫାଇନ୍ ଅଏଲ୍ ଦେଇଥିଲି, ତେଲ ଗରମ ହେଲା ପରେ ପରେ ମୁଁ ଏଠି କିଛି ଜିରାକୁ ଫୁଟେଇ ନେଲି। ଆଉ ଜିରା ଫୁଟିଗଲା ପରେ ପରେ ମୁଁ କାଟିକି ରଖିଥିବା ପିଆଜକୁ ଲମ୍ବା ଲମ୍ବାରେ କାଟିଥିଲି, ସେଇ ପିଆଜ ଗୋଟେକୁ ମୁଁ ଦେଇଦେଇଛି। ପିଆଜ ଏବେ ହାଫ୍ ଭାଜି ହୋଇଯିବ, ପିଆଜ ଟିକିଏ ଭାଜି ହୋଇଗଲା ପରେ ପରେ ମୁଁ ଏଠି ଅଦା ଆଉ ରସୁଣକୁ ଯେଉଁ ରଖିଥିଲି ଛଡ଼େଇକିରି ସେଗୁଡ଼ାକୁ ମୁଁ ଛେଚି ଦେଉଛି। ଗ୍ରାଇଣ୍ଡିଂ ମସଲା ମୁଁ ଆଡ଼୍ କରେନି, ଆଳୁ ତରକାରୀ ବନେଇଲେ ଏମିତି ଛେଚିକିରି ବନାଏ, ଏମିତି ରସୁଣ ପିଆଜ ନ ଅଦା ରସୁଣ ମସଲା ନ ଦେଲେ ବି ଚଳିବ, ଖାଲି ପିଆଜରେ ବି ବନେଇ ହେବ ଆଉ ଉଦଟ ମସଲାରେ ବି ବନେଇ ହେବ। ଉଦଟ ମାନେ କିଛି ବିନା ପିଆଜ ରସୁଣ ଯେଉଁ କରିବି ବି କରିପାରିବେ। ଆଉ ଏଠି ମୁଁ 2 କଞ୍ଚା ଲଙ୍କାକୁ ମଝିରୁ ଚିରିକିରି ଫାଳ ହାଫ୍ ଚିରା କରିକି ଦେଇଦେଉଛି। ଯଦି ମୁଁ ଲଙ୍କା ଖଣ୍ଡ ଖଣ୍ଡ କରି କାଟିକି ଦେବି ତ ବେଶୀ ରାଗ ହୋଇଯିବ, ସେଥିପାଇଁ ମୁଁ ହାଫ୍ ଚିରା ଲଗେଇକି ଦେଇଦେଉଛି। ତା'ପରେ ମୁଁ ଅଦା ରସୁଣର ଯେଉଁ ଛେଚାଟାକୁ ଦେଇଦେଲି, ତ ଏବେ ଆକୁ ସବୁ ଆମେ ହାଲକା ଟିକିଏ ଫ୍ରାଏ କରିନେବା। ତ ଏଠି ମୁଁ 3 ଟମାଟୋ ନେଇଯାଉଛି, ମୁଁ ଯେବେ ଆଳୁ ତରକାରୀ କରେ ଟିକିଏ ଟମାଟୋ ଭାଗ ବେଶୀ ଦିଏ, କାହିଁକିନା ଆଳୁ ତରକାରୀଟା ଟିକିଏ ଯଦି ଖଟା ଟିକିଏ ଖଟା ଖଟା ଲାଗିବ, ବେଶୀ ଖଟା ନାହିଁ ମାନେ ଅଳ୍ପ ହାଲକା ଖଟା ଖଟା ଲାଗିଲେ ଭଲ ଲାଗେ, ତ ସେଥିପାଇଁକା 3 ଟମାଟୋ ନେଇଗଲି। ଟମାଟୋ ଉପରେ ମୁଁ ଲୁଣ ଦେଇଦେଉଛି ଯେମିତି ଟମାଟୋ ଜଲ୍ଦି ସିଝିଯିବ, ଟେଷ୍ଟ ହିସାବରେ ଲୁଣ ଦେଇଦେଲି, ଟେଷ୍ଟ ହିସାବରେ ହଳଦୀ ଦେଇଦେଉଛି, ତା'ପରେ ମୁଁ ବାକି ଶୁଖୁଆ ମସଲା ଯେମିତିକି ଧନିଆ ପାଉଡ଼ର ଜିରା ପାଉଡ଼ର ଦେଇଦେଉଛି ହାଫ୍ ହାଫ୍ ଚାମଚ। ତା'ପରେ ମୁଁ ଏଠି ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର, କଲର୍ ପାଇଁ ରେଡ଼୍ ରେଡ଼୍ କଲର୍ ଆସିବ ତ ବଢ଼ିଆ ଲାଗିବ, ଛୋଟ ଛୁଆଙ୍କୁ ବି ବଢ଼ିଆ ଲାଗିବ। ଆମେ ତ କଲର୍ ଆଡ଼୍ କରିପାରିବାନି,
ଆଉ ରେଡ଼୍ ରେଡ଼୍ କଲର୍ରେ ଦେଇ ଆସିଥିବ ନା, ମାନେ ସମସ୍ତଙ୍କୁ ଛୁଆ କ'ଣ ସମସ୍ତଙ୍କୁ ହିଁ କଲର୍ରୁ ଲୋଭ ହୁଏ ଖାଇବା ପାଇଁ, ସେଥିପାଇଁ ମୋତେ ଏଇଟା ବଢ଼ିଆ ଲାଗେ ମାନେ କଲର୍ ଆଡ଼୍ କରିବା ପାଇଁ। ତ ଏଇଠି ମୋର ମନେ ପଡ଼ିଲା ଯେ ମୁଁ କରି ପାଉଡ଼ର ଆଡ଼୍ କରିନି, ତ ଏଇଟା ମୋର ରହିଯାଇଥିଲା, କରି ପାଉଡ଼ର ଆଡ଼୍ କରିଦେଉଛି। ଏଇଟା ହେଉଛି MDS ର କରି ପାଉଡ଼ର। ମୁଁ ଯେମିତି ଆପଣମାନେ କହିଛି ଯେ ଆଗରୁ ମୁଁ ରୁଚିର କରି ପାଉଡ଼ର ୟୁଜ୍ କରେ, ଗୃହସ୍ଥିର କରେ, ଆଉ ଏଇଟା ମୋର ଏବେ MDS ର କରି ପାଉଡ଼ର। ଏଇଟା ମୁଁ ଜୋଜୋର 21ରେ ରହିଯାଇଥିଲା କିଛି ଆମର ଗ୍ରୋସରୀ ସାମାନ, ତ ମୁଁ ସେଇଠୁ ଆଣିଥିଲି, ମୁଁ ମନେ ପଡ଼ିଗଲା ଜୋଜୋର କଥା। ତାପରେ ମୁଁ ଏଠି ମସଲା ଟିକିଏ ହୋଇଗଲା ପରେ ପରେ ମୁଁ ଦେଇଦେଲି ଏଠି ଗ୍ରୀନ୍ ମଟର। ଯଦି ବଏଲ୍ ଆଳୁ କରିଦେଇଥିଲି ସେଥିପାଇଁ କା ମୁଁ ଏବେ ଗ୍ରୀନ୍ ମଟର ଆଡ଼୍ କରିଦେଲି। ଯଦି କଞ୍ଚା ଆଳୁର ତରକାରୀ ବନେଇଥାନ୍ତି ତାହେଲେ ମୁଁ ଗ୍ରୀନ୍ ମଟର ଲାଷ୍ଟ ଆଡ଼୍ କରିଥାନ୍ତି, ଯେହେତୁ ବଏଲ୍ ଆଳୁ ଗ୍ରୀନ୍ ମଟର ଟିକିଏ ଫ୍ରାଏ ହେଲା ପରେ ପରେ ମୁଁ ଏଠି ବଏଲ୍ ଆଳୁକୁ ଦେଇଦେଲି। ଏଠି ଦେଖନ୍ତୁ ଆଳୁ ଆଉ ମଟରକୁ ମୁଁ କଷିଦେଲି, ଆଉ ଏବେ ପାଣି ଦେଇଦେବା। ଆଳୁ ତ ସିଝିଯାଇଛି, ବାସ୍ ଫଟାଫଟ ହେଇଯିବ। ମୁଁ ପାଣି ଗରମ କରି ଆଣିଛି। ଆଳୁ ଆଉ ମଟର 10-15 ମିନିଟ୍ 5 ମିନିଟ୍ ଖଣ୍ଡେ ଲାଗିବ ବୋଧେ କରିବା ପାଇଁ, ମୋତେ ଏମିତି ଲାଗେ। ଏଠି ମୁଁ ପାଣି ଗରମ ପାଣି ଦେଇଦେଲି, ଫଟାଫଟ ଫୁଟିବ ଆଉ ଫଟାଫଟ ହେଇଯିବ। କାହିଁକିନା କୁହୁରର ଚାଟ ଆଉ ଗୁପଚୁପ ଖାଇବାରେ ମନ ଥିଲା, ଆଉ ଏବେ ବାର ବାର ପଚାରିଲାଣି ମାମା ହେଲା କି ହେଲା କି, ଯେହେତୁ ଯାଇପାରିଲୁନୁ। ତ ମୋ ଝିଅର ମନ ଯାଇକି ଚାଟ ଆଉ ଗୁପଚୁପ ରେ, ତ ଫଟାଫଟ ବି ଆଳୁ ପୁରି ଖାଇବ, ତ ଲାସ୍ ଫୁଟିଯିବ। ଆଉ ଯେତିକି ଦରକାର ଗ୍ରେଭି ସେତିକି ଆମେ ରଖିଦେବା, ଅଫ୍ କରିଦେବା, ଧନିଆ ପତ୍ର ଦେଇଦେବା, ଆଉ ଟିକିଏ ଗରମ ମସଲା ଲାଷ୍ଟକୁ ଦେଇଦେବା। ବାସ୍ ହେଇଗଲା ଆଳୁ ମଟରର ଟେଷ୍ଟି କରି ୱିଥ୍ ପୁରୀ। ଯଦି ଅରୁଆ ଚାଉଳ ଯେଉଁ ପ୍ଲେନ୍ ରାଇସ୍ ତା ସହିତ ଖାଇବେ ତ ବି ବଢ଼ିଆ ଅସମ୍ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ ତରକାରୀ ହେଇଗଲା, ମୁଁ ଅଫ୍ କରିଦେଇଛି, ଆଉ ଧନିଆ ପତ୍ର କାଟିକି ଦେଇଦେଇଛି, ଆଉ ଏଠି ମୁଁ ଗରମ ମସଲା ଦେଇଦେଉଛି। ଯଦି ଏହି ସିମ୍ପଲ୍ ଆଳୁ ମଟର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଆପଣମାନେ କରିବେ, ଫ୍ୟାମିଲି ଲୋକଙ୍କୁ ଖାଇବାକୁ ଦେବେ, ଆଉ ମୋତେ ଜଣାଇବେ କେମିତି ଲାଗିଲା। ବାସ୍ ମୁଁ ଏବେ ଗରମ ଗରମ ପୁରୀ ଛାଣିବି, ଆଉ ମୋ ମ୍ୟାଡ଼ାମ୍ ସେପଟରେ ଯେମିତି କହିଲି ନା ଭୋକରେ, ତୋର ଫେଭରେଟ୍ ଆଳୁ ମଟର ଏଇଟା ଆମ ଘରେ ସମସ୍ତଙ୍କର ଫେଭରେଟ୍, ଏମିତି ଯେଉଁ ଗ୍ରୀନ୍ ମଟର ଆଳୁ ଯେଉଁଟା ଏବେ ଦେଖନ୍ତୁ। ଏଇଠି ଦେଖନ୍ତୁ ପୁରୀ ପାଇଁ ଗୁଳା ହେଇଗଲା। ତ ଆପଣମାନେ ଟିକିଏ ଡାଉଟ୍ କରୁଥିବେ, କନଫ୍ୟୁଜ୍ ହେଉଥିବେ ଯେ ଚିନୁ କ'ଣ ଏତେ ଛୋଟ ଛୋଟ ଗୁଳା କରିଛି। ନାଇଁ ନାଇଁ ଚିନୁ କରିନି। ଏଇଠି ଦେଖନ୍ତୁ ଯେଉଁ ଗ୍ୟାସ୍ ଚୁଲା ବସିଛି ସେଇ ଗ୍ୟାସ୍ ଚୁଲା ପାଇଁ ଏଠି ପୁରୀ ଗୁଳା ହେଇଛି। ମାଷ୍ଟର ସେଫ୍ ହେଉଛନ୍ତି ବିଲେଇ ନାନି। ତ ଏଠି ତା ପୁରୀ ହେଉଛି, ଏଠି ଆମ ପୁରୀ ହେଉଛି, ବୈଶାଖୀ ବେଲୁଛି, ବୈଶାଖୀ ପୁରୀ ବେଲୁଛି। ମୁଁ ସେପଟେ ତରକାରୀ ବସେଇଛି ଆଉ ତେଲ କଡ଼େଇ ବସେଇ ଦେଇଛି, ଛୋଟ ଛୋଟ ଅଛି, ଆଉ ଇଏ ଏଠି ରୋଷେଇବାସ କରୁଛି ଖେଳୁଛି, ଏଇଆ ଚାଲିଛି। ଏଠି ଦେଖନ୍ତୁ ଗରମ ଗରମ ପୁରୀ ଆଉ ତରକାରୀ ରେଡ଼ି, କୁ ପାଇଁ ମୁଁ ସର୍ଭ କରିଦେଲି। ନେ କୁ ଆଡ଼ୋ ସେଇଟା ଏଇଠି ମା କୋ ମା ବ୍ଲଗ୍ରେ ଅଛି, ମା ତୁ ବ୍ଲଗ୍ରେ ଅଛୁ, ମା ତୁ ବ୍ଲଗ୍ରେ ଅଛୁ, ହାଇ କହିଲୁ, ମୁହଁଟା ପୁଡ଼ୁ ଦେଖା, ମୁହଁଟା ପୁଡ଼ୁ ଦେଖା, ହଁ ଆରେ ସମସ୍ତେ ତତେ ମିସ୍ ୟୁ କହିଲେ ଏଇଠି କ'ଣ ମେସେଜ କରିଦେ।
ଆଉ କେତେଜଣ କହିଲେ ଆଉ କେତେଜଣ କହିଲେ ସେମାନେ ରହୁଛନ୍ତି ମୁମ୍ବାଇରେ, ତାଙ୍କୁ ଦେଖା କରିବୁ ଯାଇକିରି? ଖାଇଲ କଣ ଏବେ? ଏବେ ଖାଇଲୁ ଜିରା ରାଇସ୍ ଆଉ ପନିର ଭୁର୍ଜି ଆଉ ଡାଲ ମଖାନି ଆଉ ଗୋଲାପ ଜାମୁନ। ତମର ମୋବାଇଲ ଅଛି ସେଠି ଅର୍ଡର କରିବା ପାଇଁ? କଣ କରିବା ପାଇଁ? ଅର୍ଡର ଯୋଉ କରି ଖାଇବା ପାଇଁ। ଆରେ ଆରେ ଓଲା ବୁକ୍ କରିଗଲ? ଓଲା ବୁକ୍ କରିଗଲ? ବାପାଙ୍କୁ ଡାକେ, କହ ସକାଳେ ଯିବେ ଅଜାଙ୍କୁ ଆଣିବା। ଆସିଲେ ବାପା ଯାଇଥିଲେ ବାଥରୁମ। ତ ଦେଇ ସହିତ ଭିଡ଼ିଓ କଲ୍ ହେଇଗଲା, ଆଉ ଏବେ ଆମେ ଆସିଗଲୁ ଶୋଇବା ପାଇଁ। ଦେଇକୁ ବହୁତ ମିସ୍ କରୁଛୁ। ଯେତେବେଳେ ଆକ୍ଟିଭା ଯାଉଛି ଏପଟ ଆମ ଘର ପାଖ ଦେଇ ଆକ୍ଟିଭା ଥିଲେ ହର୍ନ ଦେଇକି ଯାଉଛି, ମୁଁ ସେତେବେଳେ କୁକୁ ବାର ବାର କହୁଛି ଆଉ ଗୁଦୁ ମା ଆସିଲା, ଗୁଦୁ ମା ଆସିଲା। କାହିଁକିନା ଦେଇ ରହୁଛି ଆକ୍ଟିଭା ପ୍ଲେଜର ଆଉ ସେମ୍ ହର୍ନର ଗାଡ଼ି କେତେ ଅଛି। ଆଉ ଆମ ଘର ପାଖ ତ ମାନେ ବହୁତ ଲୋକଙ୍କର ଏଇଠି ସେମ୍ ଗାଡ଼ି। ତ ସେଇ ହର୍ନ ଯେତେବେଳେ ବାଜୁଛି ମୁଁ ଖାଲି କହୁଛି ଗୁଦୁ ମା ଆସିଲା। ମାନେ ଦିନସାରା କେତେ ଥର କହିଛି ଯେ ଦେଇଯାଏ ଆସେ, ଯେଉଁ ଲଞ୍ଚରେ ହଉ କି ଯେତେବେଳେ ହଉ ଘରକୁ ଆସେ ବୁଲିବା ପାଇଁ, ତ ମୁଁ ଆସିଲେ ହର୍ନ ମାରିବ, ଯାହା ହେଲେ ବି ଦେଇ ଆସିବ ତ ହର୍ନ ମାରିବ। ତ ମୁଁ ତାକୁ ବାର ବାର କହୁଛି ଗୁଦୁ ମା ଆସିଲା, ଗୁଦୁ ମା ଆସିଲା। ଅଟା ଚକଲା ବେଳେ ରାତିରେ ରୁଟି ବନିଲା ବେଳେ ଦେଇ ଆସେ, ସେତେବେଳେ ମୁଁ କହିବି। ଆଉ ଆଜି ବି ମୁଁ ପୁରୀ ବନିଲା ବେଳେ ମୁଁ କହିଲି ଗୁଦୁ ମା ଆସିଲା, ମୁଁ ସବୁବେଳେ ପାଇଁ ଚଲେଇଛି ଗୁଦୁ ମା ଆସିଲା। ତ ଆମେ ବହୁତ ମିସ୍ କରୁଛୁ ଦେଇକୁ, ଆଉ ତା ବେଡ଼୍ରେ ଦେଇକି ଆମେ ବହୁତ ମିସ୍ କରୁଛୁ, କାରଣ ସବୁବେଳେ ଦେଇ ଏଇଠି ଥିବ। ତ ବହୁତ ମିସିଂ, କେତେ ମିସ୍ କରୁଛ ଦେଇକୁ? ବହୁତ। ଆଉ ତ କହିଲି ବହୁତ ଗୁଦୁର ବହୁତ ନା ନା ଗୁଦୁ କୁ ବହୁତ ମିସ୍ କରୁଛି, କାହିଁକିନା ଦେଇର ଆର ମିଶିକି ଶୁଅନ୍ତି ଆଉ ଏମାନେ ସମସ୍ତେ ଏଇ ଗୋଟେ ରୁମ୍ରେ ସମସ୍ତେ ଶୁଅନ୍ତି। ତ ମୁଁ କହିଲି ଆଜି ତୁ କେମିତି ଶୋଇବୁ? ଏମାନେ ତ ଶୋଇଲା ମାନେ ଘୁଙ୍ଗୁଡ଼ି, କିଛି ଜାଣନ୍ତିନି ବର୍ଷା ପଇସା କି ଶୋଇଲେ। ଆଉ ଦେଇର ତାର ଗପସପ ହେଇକି ଶୁଅନ୍ତି, ଇଏ ତ ପଡ଼ିବେ ମାନେ ହଁ ବର୍ଷାର ବୈଶାଖୀର। ଆଉ ମୁଁ ଟିକିଏ ଚେଇଁ ଚେଇଁକି ଶୁଏ। ତ ବାପା କାଲି ସକାଳୁ ଆସିବେ, ଦୁଇଥର ବ୍ଲଡ଼୍ ଦେବେ ଫାଷ୍ଟିଂରେ, ଗୋଟେ ୱିଦାଉଟ୍ ଫାଷ୍ଟିଂରେ ବାପା ଯିବେ ବ୍ଲଡ଼୍ ଦେବେ, ସକାଳୁ ସକାଳୁ ପହଞ୍ଚିବେ। ଆମେ ଏବେ ଯାଉଛୁ ଫଟାଫଟ ଶୋଇପଡ଼ୁ, କାହିଁକିନା ବହୁତ କାମ। ବାପା ଜଲ୍ଦି ଆସିକି ପହଞ୍ଚିବେ, ମାନେ ପୁରା ଇୟର୍ଲି ମର୍ଣ୍ଣିଂ ମିନ୍ସ 5:30 ନାହିଁ, 7:30-8 ହିଁ ଆସି ପହଞ୍ଚିବେ। ତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ରିଲାନ୍ସ ତ ଆମେ ଯାଇପାରିଲୁନୁ, କୁକୁର ବହୁତ ମନ ଦୁଃଖ ହେଲା, ତା'ପରେ ପୁରୀ ମଟର ଆଳୁ ମଟର ଖାଇଲା ପରେ ତା ମନ ପୁଣି ଖୁସି ହେଇଗଲା। ତ ନ ଯାଇକିରି ବି ବହୁତ ଏନ୍ଜୟିଂ ହେଇଗଲା। ଆଉ ମୁଁ ଏବେ ବ୍ଲଗ୍ ଏଣ୍ଡ କରିବି, ତା'ପରେ ମେକଅପ୍ ରିମୁଭ୍ କରିବି। ଆଉ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଛି ଆଜିର ବ୍ଲଗ୍ଟି ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଦେଇକୁ ତ ଦେଖିଲେ ଭିଡ଼ିଓ କଲ୍ରେ। ଆପଣ ସମସ୍ତଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ହାପି ଜର୍ନି, ହାପି ଜର୍ନି ମିସିଂ ଦିଦି, ମିସିଂ ଦିଦି। ଆମେ ବି ବହୁତ ମିସ୍ କରୁଛୁ ଆପଣମାନଙ୍କ ସହିତ, ଆମେ ବି ବହୁତ ମିସ୍ କରୁଛୁ। ଆଉ ମୁଁ ତ ଯାଇପାରିବିନି କଦାପି, ଏଇ ଟାଇମ୍ରେ ବର୍ଷାର ଏକ୍ଜାମ୍ ଅଛି ଏଇଠି ହେଲେ, ଏଇ ଭୁବନେଶ୍ୱର ଭିତରେ ହେଲେ ହଁ ମୁଁ ଯୁଆଡ଼େ ଯାଏ, କିନ୍ତୁ ମୁମ୍ବାଇ ଯାଇପାରିବିନି। ଦେଇ କାଲି ଯିବ ଶିରିଡ଼ି, ସେ ମୁମ୍ବାଇରୁ ଯିବ ଶିରିଡ଼ି, ସେମାନେ କାଲି ଯିବେ। ଆଜି ମୁଁ ଯାହା ଟିକେ ଟିକେ ଆପଣଙ୍କୁ ଦେଖିଲି, ଦେଖିଦେବେ ମୁମ୍ବାଇ ମରାଇନ୍ ଡ୍ରାଇଭ୍, ତାଜ୍ ହୋଟେଲ ଏସବୁ। ତ ମୁଁ ରହିଲି, ବାଏ, ଆସିକି ପୁଣି ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ବାଏ ବାଏ, ଟେକ୍ କେୟାର, ଗୁଡ୍ ନାଇଟ୍ ଆଣ୍ଡ ଲଭ୍ ୟୁ ସୋ ମଚ୍। ଆଉ ବହୁତ ସାରା ସପୋର୍ଟ ପାଇଁ କାଲି ଆପଣମାନଙ୍କୁ କହିଲେ ନାହିଁ ମନେ ପଡ଼ୁନି, ସେଦିନ ଯେଉଁ ପହର ଦିନ ଯେଉଁ ସବୁ ଆପଣମାନେ ନେଗେଟିଭ୍ ମୁଁ ଯେଉଁ ରାଗି ଯାଇଥିଲି, ଆପଣମାନେ କମେଣ୍ଟ ଦେଲେ, ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଅନ୍ଧାର ଲାଗୁଛି ତେଣୁ ମୁଁ ମୋବାଇଲ ହଲାଉଛି ମଝେ ମଝେ। ଆପଣମାନଙ୍କୁ ଏତେ ସାରା ସପୋର୍ଟ କୋପରେଟ୍ ପାଇଁ ବହୁତ ବହୁତ ସାରା ଧନ୍ୟବାଦ। ଆଉ ମୁଁ ଆସିବି ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ବାଏ ବାଏ, ମୋତେ ଫଲୋ କରିବେ ଜେନୁ ଡେଲି ଲାଇଫ୍ ଇନଷ୍ଟାଗ୍ରାମରେ। ଆଉ ଏମାନେ ଏଠି ଗବର ଗବର ହେଉଛନ୍ତି, ଏଇ ଗବର ଗବର ହୁଅନି, ଫେସବୁକ୍ରେ ଚିନୁରାଜ। ବାଏ, ଲଭ୍ ୟୁ ସୋ ମଚ୍।